କାହିଁକି ମା ଦୁର୍ଗା ମା ତାରିଣୀଙ୍କ ରୂପରେ ପୂଜା ପାଉଛନ୍ତି? ପୁରୀରୁ କେମିତି ଆସିଲେ ମା ତାରିଣୀ କେନ୍ଦୁଝର ଘଟଗାଁକୁ? ସ୍ୱୟଂ ମା ଦୁର୍ଗା ହେଉଛନ୍ତି ମା ତାରିଣୀ, ଆସନ୍ତୁ ଜାଣିବା। ଏ ହେଉଛି ତ୍ରେତୟା ଯୁଗର କଥା, ଯେତେବେଳେ ଭଗବାନ ଶ୍ରୀରାମ ଭାଇ ଲକ୍ଷ୍ମଣ ଦେବୀ ସୀତାଙ୍କ ସହ ବନବାସ କାଟୁଥିଲେ। କିଛି ଦିନ ବିତିଯିବା ପରେ ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରି ନେଇଗଲା। ଏମିତି କିଛି ଦିନ ଯିବା ଫଳରେ ଲଙ୍କାକୁ ଆକ୍ରମଣ କରିବାକୁ ଶ୍ରୀରାମଚନ୍ଦ୍ର ଯୋଜନା କଲେ। ଲଙ୍କାକୁ ଆକ୍ରମଣ କରିବା ପୂର୍ବରୁ ଶ୍ରୀରାମଚନ୍ଦ୍ର ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ରାମଚନ୍ଦ୍ରଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ମାତା ଦୁର୍ଗା ରାମଚନ୍ଦ୍ରଙ୍କୁ କହିଲେ, ମୁଁ ତୁମ ଆଗରେ ତାରିଣୀ ରୂପରେ ତୁମର ସବୁ ସଙ୍କଟକୁ ହରଣ କରିବି, ହେଲେ ଗୋଟିଏ ସର୍ତ୍ତରେ, ତୁମେ ମୋତେ ଦେଖିବାକୁ ଚେଷ୍ଟା କରିବନି। ତୁମେ ଯଦି ଦେଖିବାକୁ ଚେଷ୍ଟା କରିବ, ମୁଁ ସେଇଠାରେ ପାଷାଣ ହୋଇଯିବି। ଆସନ୍ତୁ ଜାଣିବା ମାତା ଦୁର୍ଗା ତାରିଣୀ କେମିତି ହୋଇଥିଲେ। ଦେବୀଙ୍କ କଥା ଶୁଣି ଭଗବାନ ରାମଚନ୍ଦ୍ର ମା ଦୁର୍ଗାଙ୍କ ପାଦ ସ୍ପର୍ଶ କରି ଉପରକୁ ଉଠିବା ବେଳରେ ପ୍ରଭୁ ରାମଚନ୍ଦ୍ରଙ୍କ ନଜର ଦେବୀଙ୍କ ଉପରେ ପଡ଼ିଯାଇଥିଲା। ମା ଦୁର୍ଗା ତାଙ୍କର ସମସ୍ତ ସଙ୍କଟ ହରଣ କରିବାକୁ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣ ହୋଇଯାଇଥିଲେ। ସେବେଠାରୁ ମା ଦୁର୍ଗା ତାରିଣୀ ରୂପରେ ପୂଜା ପାଇଲେ। ତେବେ ଆସନ୍ତୁ ଜାଣିବା କେନ୍ଦୁଝର ଘଟଗାଁକୁ ମା ତାରିଣୀ କିପରି ଆସିଲେ। ସେ ସମୟରେ ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ପୁତ୍ର ନାମ ଥିଲା ଗୋବିନ୍ଦ ଭଞ୍ଜ। ମା ତାରିଣୀଙ୍କର ଜଣେ ବଡ଼ ଭକ୍ତ ଥିଲେ। କାଳାଧିକ୍ରମେ ପିତାଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ହେଲେ ଗୋବିନ୍ଦ ଭଞ୍ଜଙ୍କର ବହୁତ ଇଚ୍ଛା ଥିଲା ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିବା ପାଇଁ। ଏବେ ଆସନ୍ତୁ ଜାଣିବା ପୁରୀରୁ ମା ତାରିଣୀ କେନ୍ଦୁଝରକୁ କେମିତି ଆସିଲେ। ଥରେ ପୁରୀର ରାଜା ପୁରୁଷୋତ୍ତମ ଭଞ୍ଜ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଲେ। ସେ ଗୋବିନ୍ଦ ଭଞ୍ଜଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧି ଘୋଷିତ କରି ତାଙ୍କୁ ଆଠଗଡ଼ ଅଞ୍ଚଳ ଉପହାର ଦେଇଥିଲେ। ଗୋବିନ୍ଦ ଭଞ୍ଜ ଏହାକୁ ନ ନେଇ ଗଜପତିଙ୍କୁ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ କେନ୍ଦୁଝର ନେବା ପାଇଁ କହିଲେ। ଗଜପତି କହିଲେ, ମା ତାରିଣୀ ତ ପାତାଳୀ, ତୁମେ କିପରି ନେବ? ଏହା ଶୁଣି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ। ସେଦିନ ରାତ୍ର ମା ତାରିଣୀ ଗଜପତିଙ୍କ ସ୍ୱପ୍ନରେ ଆସି କହିଲେ, ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ, ମୁଁ ତା ସହିତ କେନ୍ଦୁଝର ଯିବି, ତୁମେ ଅନୁମତି ଦିଅ। ତା ପରଦିନ ସକାଳୁ ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ତୁମେ ମାଙ୍କର ଜଣେ ବଡ଼ ଭକ୍ତ, ତୁମେ ଏବେ ମାଙ୍କୁ ନେବାକୁ ବନ୍ଦୋବସ୍ତ କର। ଖୁସିରେ ଗୋବିନ୍ଦ ଭଞ୍ଜ ମାଙ୍କୁ ନେବାକୁ ବାହାରିଲେ। ହେଲେ କିପରି ନେବେ ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। ପୁଣି ଥରେ ମାଙ୍କୁ ପ୍ରାର୍ଥନା କଲେ। ମା ଶୂନ୍ୟବାଣୀ କଲେ, ମୁଁ ଯେପରି କାଞ୍ଚିରୁ ପୁରୀ ଆସିଥିଲି, ମୁଁ ସେହିପରି ପୁରୀରୁ କେନ୍ଦୁଝର ଯିବି। ଶୁଣ ଗୋବିନ୍ଦ ଭଞ୍ଜ, ଘୋଡ଼ା ଯେତେବେଳେ ଚାଲିବ ମୋ ନୂପୁର ଶବ୍ଦ ସେତେବେଳେ ହେବ, ତୁମେ ଜାଣିପାରିବ ମୁଁ ତୁମ ପଛରେ ଯାଉଛି। କିନ୍ତୁ ଗୋଟିଏ ସର୍ତ୍ତ, ଯଦି ତୁମେ ମୋତେ ଦେଖିବାକୁ ଚେଷ୍ଟା କରିବ, ମୁଁ ସେଇଠାରେ ପାଷାଣ ହୋଇଯିବି। ତା ପରଦିନ ଗୋବିନ୍ଦ ଭଞ୍ଜ କେନ୍ଦୁଝର ଅଭିମୁଖେ ଯାତ୍ରା କଲେ। ତାଙ୍କ ପଛରେ ମା ତାରିଣୀ ଯାଉଥାନ୍ତି। ନୂପୁରର ଶବ୍ଦ ଗୋବିନ୍ଦ ଭଞ୍ଜଙ୍କ କାନରେ ପଡ଼ୁଥାଏ। ମାଙ୍କର ମାୟା ବଡ଼ ବିଚିତ୍ର। ଯେତେବେଳେ ମା କେନ୍ଦୁଝରର ମଧ୍ୟଭାଗରେ ପହଞ୍ଚିଲେ, ମା ମାୟା କଲେ। ଗୋବିନ୍ଦ ଭଞ୍ଜଙ୍କ ଘୋଡ଼ାକୁ ଅଟକାଇ ଦେଲେ। ପୁଣି ନୂପୁର ଶବ୍ଦ ଶୁଣାଗଲା ନାହିଁ। ଯେତେବେଳେ ଗୋବିନ୍ଦ ଭଞ୍ଜଙ୍କ କାନକୁ ନୂପୁର ଶବ୍ଦ ଶୁଣାଗଲା ନାହିଁ, ଗୋବିନ୍ଦ ଭଞ୍ଜ ମା ମା କହି ଡାକ ପକାଇଲେ। ମା ତାଙ୍କ ପଛରେ ଅଛନ୍ତି କି ନାହିଁ ଜାଣିବାକୁ ପଛକୁ ବୁଲି ଦେଖିଲା ବେଳକୁ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତ ଭାଙ୍ଗି ଯାଇଥିବାରୁ ମା ସେଇଠାରେ ପାଷାଣ ହୋଇଯାଇଥିଲେ। ଶୂନ୍ୟବାଣୀ ହେଲା ଯେ ମୁଁ ଆଜିଠାରୁ ଏହି ସ୍ଥାନରେ ପୂଜା ପାଇବି। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଶାଳବଣ ଘେରରେ ମା ଘଟଗାଁ ବାସିନୀ ତାରିଣୀ ପୂଜା ପାଉଛନ୍ତି।